एवरीवन वेलकम बैक टू माय यूट्यूब चैनल आ गोटे न्यू सुपर प्रेस ब्लॉग को आपण स्वागत। तो ये बर्तमान देखिपे मु रोड रे अच्छी आम दिज भाई भौणी जाऊँ ये गाड़ी रे। तो कड़े जाऊँ गेस करी कहींपारे थंबनेल देखी तो ऑलरेडी जानी सारे आम कड़े जाऊँ। तो बर्तमान ट्रेंडिंग रे पूरा अच्छी कर्म मूवी आम दिज जाऊँ कर्म फिल्म देखापी माने केबेठू कहले जीवी जी बोली मो एग्जाम थिला मुझे जमा जाऊ नथली काले मम्मी पार्टी करिवो कि कौन माने एग्जाम टा अच्छी ना अल्प दिन अच्छे 8 दिन अच्छी से काले मम्मी पार्टी करिवो से जमा कहू नथली काली एमती सडन कौन पे बसली माने समस्ते समस्त एक्साइटमेंट देखिकी माने मु आ रही पारलिनी मु कहली ना मुझे जीवी 3 घंटा तो जीवी आसबि आसले माने पढ़ी से तो मम्मी को टिके कन्विन्स करे आम भाई भौणी ए जन जाऊँ कर्म मूवी देखापी। तो आपण मैंने भी जब देखिकी आसला तो कमेंट करके जनातु मु तो जाऊँगी देखापी केमती कौन है जानी फास्ट टाइम पे मु जाऊँगी मूवी देखापी। तो कर्म मूवीटा केमती कमेंट करी मते जनातु आ कौन है मु माने मते केमती लागला मु आसला पर जनइबी देखि आसला पर। तो चलन जीवा देखा हम जाऊँ मास्टर कैंटीन ठी जाइए पहुँची देखा आम आसिकी पहुँची गलु श्रिया स्वाति आ श्रुति घर टाइम है तो टाइम आउ अच्छी 15-20 मिनट आम भी जीवु आस मु पछरे धक्का हेबिनी अन्न पात्र पॉपकॉर्न सुंदर देखा मुहर खाली पिंपल्स पड़े चल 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 कौड़े आप तो डर गए। अंधारे किसी तो देखा जाऊनी ब्राइटनेस फुल दिया है वाला एबे बर्तन ब्रेक देला तो या भितरे
moments later. ଗୀତଟା ଭଲ ଲାଗୁଛି। ଦିବ୍ୟା କୁଆଡେ ଗଲା? ଦିବ୍ୟା କୁଆଡେ ଗଲା? କିଏ ଅନୁଭବ ବାହାରିବ ନା କଣ? ନାଇଁ ଗର୍ବ ଖାଲି ସେ ଦେଖେଇ ଦେଲା ଗର୍ବ। ସମସ୍ତେ ଉଠିଲେ କେତେ ଲୋକ ଥିଲେ କି ପଛଆଡେ ଦେଖିନଥିଲି। ଆମେ ଏବେ ଫିଲ୍ମ ହଲରୁ ବାହାରିକି ଆସିଲୁ। ମତେ ତ ଫିଲ୍ମଟା ବହୁତ ବଢିଆ ଲାଗିଲା। ପୁଅ ତତେ କେମିତି ଲାଗିଲା? ଚଳିବ କଣ, ମତେ ସତରେ ବଢିଆ ଲାଗିଲା। ଆକ୍ଚୁଆଲି କଣ ହେଲା ନା ମିକ୍ସ କାହିଁକି ଲାଷ୍ଟରେ ତ ସେ ସବୁ ମାନେ ଷ୍ଟୋରିଟା ଜଣା ପଡିଲା ନା ନା କିଛି ବି ନୁହଁ। ମୁଁ ବୁଝିପାରିଲି ତାହେଲେ ତୁ ଦେଖୁନଥିଲୁ ନା ଚଳିବ ନା ଆକ୍ଚୁଆଲି ମଝିରେ ବି ମାନେ କିଛି ଜଣା ପଡିଲାନି ଷ୍ଟୋରିଟା କଣ କୁଆଡୁ ମିକ୍ସ କରିଦେଲା ମଝିରେ କିଛି ଜଣା ପଡିଲାନି। ତ ଲାଷ୍ଟ ଦେଖିଲେ ତ ଫିଲ୍ମଟା ଜାଣିବ ନା କଣ କେମିତି ହେଇଛି। ଲାଷ୍ଟରେ ସବୁ ଜଣା ପଡିଲା। ମତେ ତ ଫିଲ୍ମଟା ବହୁତ ବଢିଆ ଲାଗିଲା। ତ ସମସ୍ତେ ବି କହୁଥିଲେ ବଢିଆ ହେଇଛି। ସମସ୍ତେ ଲାଷ୍ଟ ଦେଖିକି କହିଲେ ନା ତୁ ଆଡୁ ତାଡୁ ଶୁଣିକି ଖାଲି କହିଲି ଯେ ଭଲ ହେଇନି ଭଲ ହେଇନି। ତ ମତେ ଭଲ ଲାଗିଲା। ତ ମୁଁ ବି କହିବି ଆପଣ ମାନେ ଆସିକି ଦେଖିକି ଯାଆନ୍ତୁ। ଆଉ ଲାଷ୍ଟ ଟାଇମ ଦେଖିକି କହିବେ କେମିତି କଣ ହେଇଛି। ତ ଆମେ ଏବେ ଯାଉଛୁ ଅଲରେଡି 4ଟା ହେଇଗଲାଣି। ଯାଉଛୁ କଣ ଖାଇଦେଇକି ଯିବୁ ଆଉ। ଚାଲ ନା ଆଗ ଯିବା। ଲଞ୍ଚ ଟାଇମ 4ଟା ହେଲାଣି। 4ଟାରେ ଆମେ ଯିବୁ ଏବେ ଲଞ୍ଚ କରିବାକୁ। ଯାଉଛୁ କଣ ଦିଟା ଖାଇଦେଇକି ଯିବୁ ଆଉ। କେତେ ଦିନ ହେଲାଣି କାର୍ତ୍ତିକ ମାସ ଘରେ ତ ନନଭେଜ ହବନି। ଆମେ ଟିକେ ବାହାରେ ଯାଉଛୁ ନନଭେଜ ଟିକେ କଣ ଖାଇଦେଇକି ଘରକୁ ଯିବୁ ଆଉ। ଚାଲ ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲ ଫିରୋଜ ରବି ଟିକି ଷ୍ଟାଇଲ। ହେଲେ ଯିବା କଣ ଖାଇବା। ଆରେ ମୁଁ ହେଲମେଟ ମୁଣ୍ଡରୁ କାଢିବା ମନେ ନାହିଁ। ଆସିକି ଆମେ ଏବେ ଫିରୋଜରେ ଅର୍ଡର ଦେଇଦେଇଛି। ଦେଇଛି କଣ ଆସିଲେ ଦେଖିବେ କଣ ଦେଇଛି। ବିରିୟାନୀ ଦେଇଛି ଆଉ କଣ ଦେଇଛି ଆସିଲେ ଅର୍ଡର ଆସିଲା ପରେ ଦେଖିବା ଆଉ। ଭୋକ ଲାଗିଲାଣି। ଭୋକ ଲାଗିଲା କି ଭୋକ ମରିଗଲାଣି। ଏବେ ଆମେ ଖାଇ ଦେଇକି ଆସିଲୁ। ଯାଉଛୁ ଘରକୁ। ମୋ ମୁହଁ ଟୋଟାଲି ତ ଦେଖା ଯାଉନଥିବ। ହେଲମେଟ କୁ ଷ୍ଟଲ ପୁରା ବାନ୍ଧିଦେଇଛି। ହେଲମେଟ ପିନ୍ଧିଦେଇଛି। ବର୍ଷାଟା ଉଠେଇଲାଣି ଜୋରେ ତ ସେଥିପାଇଁ ପୁରା ତରବର ହେଇକି ପୁରା 2 ଜଣଙ୍କ ଯାଉଛୁ। ପ୍ରବଳ ଜୋରେ ବର୍ଷା ଉଠେଇଲାଣି। କାହିଁକିନା କାଲି ବି ଏଇ ଟାଇମରେ ବହୁତ ଜୋରେ ବର୍ଷା ହେଇଥିଲା। ପ୍ରବଳ ବର୍ଷା ଘଡଘଡି ହେଇଥିଲା। ଏବେ ପୁରା ଜଲଦି 2 ଜଣ ଯାଉଛୁ। ବୁଡିବାର ଟାଇମ ହେଲାନି। ତ ଆମେ ଏବେ 2 ଜଣ ଭାଇ ଭଉଣୀ ଆସିଲୁ ଏବେ ଘରକୁ। ଯଦି କର୍ମ ମୁଭି କଥା ଆମେ କଥା ହେବା ତ ଫିଲ୍ମଟା ମାନେ ବହୁତ ବଢିଆ ହେଇଛି। ମାନେ ମୋ ପର୍ସନାଲ ରିଭ୍ୟୁ ମୁଁ ଦଉଛି ଫିଲ୍ମଟା ବହୁତ ବଢିଆ ହେଇଛି। ତ ଫାଷ୍ଟରୁ ଆପଣମାନଙ୍କୁ ବୋରିଂ ଲାଗିବ। ମାନେ ସସ୍ପେନ୍ସ ଅଛି। ଫିଲ୍ମଟା ପୁରା ସସ୍ପେନ୍ସ ଅଛି। ମାନେ ଫାଷ୍ଟରୁ ମତେ ବି ବୋରିଂ ଲାଗିଲା। ଆମ ଭାଇ ଭଉଣୀ 2 ଜଣଙ୍କୁ ପୁଅ ସେଥିପାଇଁ କଲା ତାକୁ ଭଲ ଲାଗିଲାନି। ତ ଲାଷ୍ଟକୁ ଫିଲ୍ମଟା ମାନେ ଆପଣଙ୍କୁ ଯୋଉଠି ବୋରିଂ ଲାଗିବ ତ ଫିଲ୍ମଟା ସେଇଠୁ ପୁରା ସୁପରହିଟ୍ ହେଇଛି। ମାନେ ମୁଁ କେବେ ବି ଯାଇନି ଓଡିଆ ଫିଲ୍ମ ଦେଖିବାକୁ। ଏମିତିରେ ମୁଁ ମାନେ କେବେ ଦେଖିନି। ମୁଁ କେବେ ବି କଣ୍ଟିନ୍ୟୁସଲି ବସିକି 3 ଘଣ୍ଟା ଫିଲ୍ମ ଦେଖିନି। ଆଜି ଫାଷ୍ଟ ଟାଇମ ଦେଖିଲି। ତ ମାନେ ମତେ ବହୁତ ବଢିଆ ଲାଗିଲା। ଓଡିଆ ଇଣ୍ଡଷ୍ଟ୍ରିରେ ମାନେ ଏଇ ଫିଲ୍ମଟା କର୍ମ ମୁଭିଟା ମତେ ବହୁତ ବଢିଆ ଲାଗିଲା। ମୁଁ କେବେ ବି ଏମିତି ମାନେ 3 ଘଣ୍ଟା ବସିକି ମୁଁ ଦେଖିନି। ଘରେ ବି ନୁହଁ କି କୋଉଠି ବି ନୁହଁ। ମୁଁ ଆଜି ଫାଷ୍ଟ ଟାଇମ ଦେଖିଲି ବସିକି 3 ଘଣ୍ଟା। ତ ମତେ ଫିଲ୍ମଟା ବହୁତ ବଢିଆ ଲାଗିଲା। ତ ମୁଁ କହିବି ଆପଣ ମାନେ ଯାଆନ୍ତୁ ଏଇଭଳି ଫିଲ୍ମ ଦେଖନ୍ତୁ। କଣ କେମିତି ହେଇଛି କମେଣ୍ଟ କରିକି ଜଣାନ୍ତୁ। ମାନେ ଫାଷ୍ଟରୁ ଆପଣଙ୍କୁ ବୋରିଂ ଲାଗିବ। ଯେମିତି କହିଲେ କହିବେ କଣ ମାନେ ଭାବିବେ କଣ ଇଏ ଏମିତି ଚାଲିଛି। ମାନେ ଷ୍ଟୋରି କିଛି ଜଣା ପଡୁନି। ମାନେ ସେକେଣ୍ଡ ହାଫରେ ଫାଷ୍ଟ ହାଫରେ ତ କିଛି ବି ବୁଝି ହେଲାନି। ମାନେ ମୁଁ ବି ସେୟା ଭାବିଲି। ମୁଁ କହିଲି କଣ ଏଥିରୁ ଫାଳେ ସେଥିରୁ ଫାଳେ ଏମିତି ମାନେ ମିକ୍ସ କରିଦଉଛି କିଛି ବୁଝି ହେଲାନି। ତ ସେକେଣ୍ଡ ହାଫରେ ଯେତେବେଳେ ଦେଖିବେ
ସେକେଣ୍ଡ ପାର୍ଟ ଯେତେବେଳେ ଦେଖିବେ ତ ଆପଣ ସେତେବେଳେ ବୁଝିପାରିବେ ମାନେ ଲାଷ୍ଟ 30 ମିନିଟ୍ ମୋତେ ବହୁତ ବଢ଼ିଆ ଲାଗିଲା ମାନେ ପୁରା ହିଟ୍ ପୁରା ଫିଲ୍ମ କହିଲି ଲାଷ୍ଟ 30 ମିନିଟ୍ ବହୁତ ବଢ଼ିଆ ଲାଗିଲା ତ ଲାଷ୍ଟକୁ ହିଁ ମାନେ ସବୁ ଜଣା ପଡ଼ିଲା ତ ଫିଲ୍ମଟା ସସ୍ପେନ୍ସ ଷ୍ଟାର୍ଟିଂରୁ ସସ୍ପେନ୍ସ ରଖିଥିଲା କ'ଣ ଷ୍ଟୋରିଟା କିଛି ବୁଝି ହେଉନଥିଲା ତ ମୁଁ କହିବି ଆପଣମାନେ ଯାଆନ୍ତୁ ଦେଖନ୍ତୁ ଫିଲ୍ମଟା କ'ଣ କେମିତି ହେଇଛି ତାପରେ କମେଣ୍ଟରେ ଆସି ଜଣେଇବେ ତ ମୁଁ ଶୁଣିଲି ମାନେ କେତେ କିଏ କହିଲେ କି ଫିଲ୍ମଟା ଭଲ ହେଇଛି ଆଉ କେତେ କିଏ କହିଲେ କି ଏତେ ବି ଖାସ୍ ନାହିଁ ଇଏ ନାହିଁ ତ ସେଥିପାଇଁ ଆମେ ଗଲୁ 2 ଜଣ ଦେଖିବାକୁ ସମସ୍ତେ କହୁଛନ୍ତି ପ୍ରାୟ 80% ତ ଶୁଣିଲି ମୁଁ ବହୁତ ଭଲ ହେଇଛି ବୋଲି ମୁଁ ସେଇଆ ଭାବିଲି ମୁଁ କହିଲି ସମସ୍ତେ କ'ଣ କହୁଛନ୍ତି ଫିଲ୍ମଟା ପୁରା ସୁପର ହିଟ୍ ହେଇଛି ତ ଚାଲ ଆମେ ଟିକେ ଯିବା ଦେଖିକି ଆସିବା ତ ମୋ ମତରେ ଫିଲ୍ମଟା ବହୁତ ବଢ଼ିଆ ହେଇଛି ଆଉ ମୁଁ ତ କମେଣ୍ଟ କରିବି ମୁଁ ତ ସରି ଆପଣଙ୍କୁ କହିବି କି ଆପଣ ଯାଆନ୍ତୁ ଦେଖିକି ଆସନ୍ତୁ ବୋଲି ନିଶ୍ଚିତ ଦେଖିକି ଆସିଲା ପରେ କମେଣ୍ଟ କରିକି ମୋତେ ବି ନିଶ୍ଚିତ ଜଣେଇବେ ଆଉ ଫିଲ୍ମଟା କେମିତି କ'ଣ ହେଇଛି ଆଉ ପୁଣି ନେକ୍ସଟ ମୁଭି କେବେ ଆସୁଛି କୋଉଟା ଆସୁଛି ଏଇଭଳି ଫିଲ୍ମଟା ଆସିଲେ ମୁଁ ସିଓର ଯିବି ଦେଖିବା ପାଇଁ ଏବେ ତ ମାନେ ଦିନକୁ ଦିନ ସମସ୍ତେ କହୁଛନ୍ତି ଓଡ଼ିଆ ଫିଲ୍ମ ଯଦି ଏମିତି ହିଁ ହବ ତ ସମସ୍ତେ ଯିବେ ଦେଖିବା ପାଇଁ ତ ନେକ୍ସଟ ବ୍ଲଗ ପୁଣି ମୋର କେବେ ଆସିବ ଜଣା ନାହିଁ କାହିଁକିନା ଆଉ କିଛି ଦିନ ପରେ ମୋର ଏକ୍ଜାମ ଅଛି କହିଥିଲି ଏକ୍ଜାମ ପାଇଁ ହିଁ ଯାଇନଥାନ୍ତି ମୁଭି ଦେଖିବା ପାଇଁ ତ ନେକ୍ସଟ ମୁଭି ବି କେବେ ରିଲିଜ ହେଉଛି କୋଉ ମୁଭି ତ ମୁଁ ଆଜି କହୁଥିଲି ଭିଲେନ ମୁଭି ଦେଖିବା ପାଇଁ କିନ୍ତୁ ସେଇଟା ଆଉ ଏବେ ଯିବିନି ନେକ୍ସଟ ମୁଭି ପୁଣି କୋଉଟା ଆସିବ ମୁଁ ତ ସିଓର ଯିବି ଦେଖିବା ପାଇଁ କାହିଁକିନା ମୋତେ କେବେ ଭଲ ଲାଗେନି ଦେଖିବା ପାଇଁ ଏତେ ଟାଇମ୍ କିନ୍ତୁ ଆଜି ମୋତେ ବହୁତ ବଢ଼ିଆ ଲାଗିଲା ମାନେ ସେଥିପାଇଁ ମୋ ଏକ୍ସାଇଟମେଣ୍ଟଟା ପୁରା ବଢ଼ିଯାଇଛି ଏଇଭଳି ଫିଲ୍ମ ଆସିଲେ ସୁପର ହିଟ୍ ଫିଲ୍ମ ମୁଁ ତ ସିଓର ଯିବି ଦେଖିବା ପାଇଁ ରହିଲି ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ବ୍ଲଗରେ